ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଗାମୀ 5 ବର୍ଷ ନୂଆ ଓଡ଼ିଶା ଗଠନ ଉପରେ ଫୋକସ୍ ଦିଆଯିବ। ରାଜ୍ୟରେ ଏ ଦିଗରେ କାମ କରିବ ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ଯିବ। ସେହିପରି ଭାବରେ ରାଷ୍ଟ୍ରପତିଙ୍କୁ ଭେଟି ରଥଯାତ୍ରା ପାଇଁ ନିମନ୍ତ୍ରଣ କଲି ଏବଂ ସେ ଆସିବାରେ ସମ୍ମତି ଜଣାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଭେଟିଛନ୍ତି ସିଏମ। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଭେଟ ହୋଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହୋଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହୋଇଛି, କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହୋଇଛି ଏବଂ ଇଏ ଡବଲ ଇଞ୍ଜିନର ସରକାର ହୋଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ। ତାକୁ ଆଧାର କରିକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ। ରାଷ୍ଟ୍ରପତିଙ୍କୁ ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ବି ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ରଥଯାତ୍ରାରେ ଆସିବେ ବୋଲି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନ ଦେଇଛନ୍ତି। ଡିଟେଲ ପ୍ରୋଗ୍ରାମ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସେ ତାଙ୍କ ତରଫରୁ ଜାରି କରିବେ।